ଅନୁଭବ ବର୍ଷା ବିବାଦ, ଧାର୍ଯ୍ୟ ସମୟରେ ମାମଲା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଆସନ୍ତା ସପ୍ତାହରେ ହେବ ପରବର୍ତ୍ତୀ ଶୁଣାଣି। ପୁଣି ତେଜିଲା ଅନୁଭବ ବର୍ଷା ବିବାଦ। ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ। ସମସ୍ତେ ସମସ୍ତଙ୍କୁ ଖାଲି ଇଙ୍ଗିତ କରି କହୁଛନ୍ତି, ହେଲେ କେହି କାହାର ନାଁ ନେଉନାହାନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅନୁଭବ ମହାନ୍ତି। ବର୍ଷା ଚାହୁଁନାହାନ୍ତି ଡିଭୋର୍ସ, ବିବାହ ବିଚ୍ଛେଦ ପାଇଁ ବ୍ୟସ୍ତ ଅନୁଭବ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, 6 ମାସ ମଧ୍ୟରେ ମାମଲା ଶେଷ କରିବାକୁ ଅନୁଭବଙ୍କର ଆବେଦନ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଶୁଣାଣି। ମାମଲାର ଚୂଡ଼ାନ୍ତ ଶୁଣାଣି ପାରିବାରିକ କୋର୍ଟରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ଅନୁଭବ ହାଇକୋର୍ଟରେ କରିଥିବା ଆବେଦନର ଶୁଣାଣି ହୋଇଛି। ତେବେ ଆବେଦନର ନକଲ ପ୍ରଦାନ କରାଯାଇ ନ ଥିବା କାରଣରୁ ଶୁଣାଣିକୁ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବିବାହ ବିଚ୍ଛେଦ ପାଇଁ ଅନୁଭବ ପ୍ରଥମେ ପଟିଆଲା ହାଉସ କୋର୍ଟରେ ଆବେଦନ କରିଥିଲେ। ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଏହାକୁ କଟକ ପାରିବାରିକ କୋର୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା। କଟକ ପାରିବାରିକ କୋର୍ଟରେ ମାମଲାର ଶୁଣାଣି ଜାରି ରହିଥିବା ବେଳେ ଅନୁଭବ ଗତ ଜୁଲାଇ 20 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପାରିବାରିକ କୋର୍ଟରେ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ସମୟସୀମା ଧାର୍ଯ୍ୟ କରିବାକୁ ନିବେଦନ କରିଥିଲେ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ହାଇକୋର୍ଟରେ ମାମଲାର ଶୁଣାଣି ଘୁଞ୍ଚିଲା। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବର୍ଷା ତାଙ୍କ ପକ୍ଷ ରଖି ନଥିବାରୁ ଶୁଣାଣି ଘୁଞ୍ଚିଛି। ଧାର୍ଯ୍ୟ ସମୟରେ ମାମଲାର ଶୁଣାଣି ଶେଷ କରିବାକୁ ଆବେଦନ ହୋଇଛି। ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଆବେଦନ ହୋଇଛି। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୁଦ୍ଧରେ କଟକ ଏସଡିଜିଏମ୍ ଏମଙ୍କ ଅଦାଲତରେ ଘରୋଇ ହିଂସା ଓ ପାରିବାରିକ ଅଦାଲତରେ ବୈବାହିକ ଜୀବନକୁ ସ୍ଥାୟୀ କରିବା ନେଇ ଦୁଇଟି ମାମଲା ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର ଏହି ମାମଲାରେ ଶୁଣାଣି କରି ଗତ 5 ତାରିଖରେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନୁଭବଙ୍କ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ ଜବାବ ଦାଖଲର ପିଟିସନ ଦାୟର ହୋଇଥିଲା। ଅନୁଭବ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ 498 ଏ, 506, 341ରେ ମାମଲା ବି ରୁଜୁ ହୋଇଥିଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୂର୍ବରୁ ବର୍ଷା ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଥିଲେ। ପିଟିସନରେ ଏକଥା ବି ଉଲ୍ଲେଖ କରିଥିଲେ, ସେ ଅନୁଭବ ଦିଲ୍ଲୀରେ ଜଣେ ମହିଳାଙ୍କ ସହ ରହୁଥିବା ନେଇ ସେ ବିଶ୍ୱ ସୂତ୍ରରୁ ଖବର ପାଇଛନ୍ତି। ସେହି ମହିଳାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଅନୁଭବ ଏବେ ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ଷା ଅନୁଭବ ମାମଲା ଦିନକୁ ଦିନ ଗଡ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି 6 ମାସ ମଧ୍ୟରେ ପରିବାର ଅଦାଲତ ମାମଲା ଶେଷ କରିବାକୁ ଅନୁଭବ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ପରିବାର ଅଦାଲତକୁ ଆସିଛି ମାମଲା। ମାମଲାର ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କର ଥିଲା ନିର୍ଦ୍ଦେଶ, କିନ୍ତୁ କୌଣସି ସମୟସୀମା ନଥିଲା ସେହି ନିର୍ଦ୍ଦେଶନାମାରେ। ମାମଲାର ବିଚାର ପାଇଁ ଅହେତୁକ ବିଳମ୍ବ ହେଉଥିବାରୁ 6 ମାସ ମଧ୍ୟରେ ପରିବାର ଅଦାଲତ ମାମଲା ଶେଷ କରିବାକୁ ଅନୁଭବ ଆବେଦନ କରିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।